ପୁଣି ବନ୍ୟା ଭୟ, ବିପଦ ସଙ୍କେତ ଉପରେ ସୁବର୍ଣ୍ଣରେଖା। ଏପଟେ ଫୁଲୁଛି ପୈତରଣୀ, ପାଞ୍ଚ ଦିନର ବ୍ୟବଧାନ ପରେ ପୁଣି ବିପଦ ସଙ୍କେତ ଉପରେ ସୁବର୍ଣ୍ଣରେଖା ନଦୀ। ଏବେ ବି ଅନେକ ଗ୍ରାମ ଜଳବନ୍ଦୀ ହୋଇ ରହିଥିବା ବେଳେ ନଦୀରେ ଜଳସ୍ତର ବୃଦ୍ଧି ଲୋକଙ୍କ ଦୁର୍ଦ୍ଦଶାକୁ ଆହୁରି ବଢ଼ାଇ ଦେଇଛି। ଗତ ଦୁଇ ଦିନ ଧରି ଲଗାଣ ବର୍ଷା ସାଙ୍ଗକୁ ନଦୀର ଉପର ମୁଣ୍ଡରେ ଥିବା ଗାଲୁଡ଼ି ବ୍ୟାରେଜ୍ରୁ ଅଧିକ ପାଣି ଛଡ଼ାଯିବା ପରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଏପଟେ ବିପଦ ସଙ୍କେତ ଉପରେ ପ୍ରବାହିତ ହେଉଛି ବୈତରଣୀ ନଦୀର ଜଳସ୍ତର। ଆଖୁଆପଦା ଆନିକଟଠାରେ ବିପଦ ସଙ୍କେତ 17.83 ମିଟର ଥିବାବେଳେ ଏଠାରେ 17.85 ମିଟରରେ ଜଳ ପ୍ରବାହିତ ହେଉଛି। ତେବେ ବନ୍ୟା ପରିସ୍ଥିତି ନେଇ ଜଳସମ୍ପଦ ବିଭାଗ ସତର୍କ ଅଛି। ଜଳଖା ଯୋଗୁଁ ତଳମୁଣ୍ଡରେ 4ଟି ଘାଇ ହୋଇଛି। ପାଣି କମିଲେ ମରାମତି କାର୍ଯ୍ୟ ଆରମ୍ଭ ହେବ ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ ଧୀରେନ୍ ସାମଲ। ଆମର ଦେଖନ୍ତୁ, ଉତ୍ତର ଓଡ଼ିଶାରେ ଯେଉଁ ବର୍ଷା ହୋଇଥିଲା, ସେ ବର୍ଷା ପାଇଁ ଯେଉଁ ବନ୍ୟା ଆସିଛି, ପର୍ଟିକୁଲାରଲି ଜଳକାରେ ଏବଂ ମଥାନି ପାଖରେ ଯେଉଁ ଘାଇ ହୋଇଛି, ଜଳକାରେ ଯେଉଁ ପାଣି ମାଡ଼ିଛି, ରାସଗୋବିନ୍ଦପୁର ବ୍ଲକରେ ଆମର 4ଟି ଜାଗାରେ ଘାଇ ହୋଇଛି, କାଲିଠୁ ହୋଇଛି। ସେଠି ପାଣି ଏବେ ବି ଚାଲିଛି, କିନ୍ତୁ ଆମ ଅଫିସର ଚିଫ୍ ଇଞ୍ଜିନିୟରଙ୍କଠୁ ଆରମ୍ଭ କରିକି ଜୁନିୟର ଇଞ୍ଜିନିୟର ପର୍ଯ୍ୟନ୍ତ ସମସ୍ତ ଅଫିସରମାନେ ସଜାଗ ଅଛନ୍ତି। ସମସ୍ତେ ମାନେ ସେଇ ସାଇଟ୍ରେ ଅଛନ୍ତି, ପରିସ୍ଥିତିକୁ ଅନୁଧ୍ୟାନ କରୁଛନ୍ତି। ଜଳସ୍ତର କମିଗଲା ପରେ ଘାଇ ମରାମତି କାମ ସାଙ୍ଗେ ସାଙ୍ଗେ ଆମେ ଆରମ୍ଭ କରିଦେବୁ। ଅନ୍ୟପଟେ ଅକ୍ଟୋବରରେ ନାହିଁ ବାତ୍ୟା ଏବଂ ଏକାଧିକ ଘୂର୍ଣ୍ଣିବଳୟ ଭୟ, ଏହା ସ୍ପଷ୍ଟ କରିଛନ୍ତି ଭାରତୀୟ ପାଣିପାଗ ବିଭାଗର ଡିଜି ମୃତ୍ୟୁଞ୍ଜୟ ମହାପାତ୍ର। ବଙ୍ଗୋପସାଗରରେ ମୌସୁମୀ ବାୟୁ ସକ୍ରିୟ ରହିଛି, ତେଣୁ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ବର୍ତ୍ତମାନ ମଧ୍ୟ ସେହି ଅବସ୍ଥାରେ ରହିଛି। କାଲିର ଘୂର୍ଣ୍ଣିବଳୟ ମିଆଁମାର ଓ ସଂଲଗ୍ନ ମାଟାବାନ ଉପକୂଳରେ ସକ୍ରିୟ ହୋଇ ରହିଛି। ଏହା ଉତ୍ତର ପଶ୍ଚିମ ଦିଗକୁ ଗତି କରି ଉତ୍ତର ପୂର୍ବ ଓ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ପହଞ୍ଚିବ। ପ୍ରଭାବରେ 24 ତାରିଖ ସନ୍ଧ୍ୟାବେଳକୁ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ଦକ୍ଷିଣ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ 26, 27 ଏବଂ 28 ତାରିଖରେ ବର୍ଷା ହେବାର ସମ୍ଭାବନା ରହିଛି। ବଙ୍ଗୋପସାଗର ଏବଂ ନିକଟସ୍ଥ ସାଉଥ ଚାଇନା ସି, ସେଠାରେ ମୌସୁମ ବାୟୁ ସକ୍ରିୟ ହୋଇଥିବା ହେତୁ ଗୋଟିଏ ପରେ ଗୋଟିଏ ଘୂର୍ଣ୍ଣିବଳୟ ସୃଷ୍ଟି ହେଉଛି। କିନ୍ତୁ ଆମର ପୂର୍ବାନୁମାନ ଏହି ଯେ ବର୍ତ୍ତମାନ ଯେଉଁ ଛତିଶଗଡ଼ ଉପରେ ଘୂର୍ଣ୍ଣିବଳୟ ରହିଛି, ତା ପରେ ପରେ 26 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ, ତା ଗୋଟିଏ ଅଧିକରୁ ଅଧିକ ଲଘୁଚାପ କ୍ଷେତ୍ର ହୋଇ ଓଡ଼ିଶା ଉପକୂଳ ଆଡ଼କୁ ମୁହାଁଇବ, 26 ତାରିଖରେ ଆସିକି ପହଞ୍ଚିବ ଓଡ଼ିଶା ଉପକୂଳ ନିକଟରେ ଏବଂ ପ୍ରଭାବ ପକାଇବ 26 ତାରିଖରୁ 28 ତାରିଖ ଯାଏ। ତାପରେ ସେଭଳି କୌଣସି ପୂର୍ବାନୁମାନ ବର୍ତ୍ତମାନ ପାଇଁ ନାହିଁ ଯେ କୌଣସି ଲଘୁଚାପ ସୃଷ୍ଟି ହେବ କି ବାତ୍ୟା ସୃଷ୍ଟି ହେବ ଯାହାକି ଓଡ଼ିଶା ଉପକୂଳରେ ପ୍ରଭାବ ପକାଇବ। ଏଇ ଯେଉଁ ଘୂର୍ଣ୍ଣିବଳଟି ରହିଛି, ଯାହା ମାର୍ତାବନ ଉପକୂଳ ଏବଂ ମିଆଁମାର ଉପକୂଳ ଅଞ୍ଚଳ ରହିଛି, ଯାହା ଅନୁମାନ କରାଯାଉଛି ଏହା ଉତ୍ତର ପଶ୍ଚିମ ଦିଗରେ ଗତି କରିବ ଏବଂ ପୂର୍ବ ଉତ୍ତର ପୂର୍ବ ଏବଂ ଆମର ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ପହଞ୍ଚିବା ପରେ 24 ତାରିଖ ବେଳକୁ ଏହା ତା ପ୍ରଭାବରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ପରେ ଏହା ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ଯାହା 48 ଘଣ୍ଟାର ପରବର୍ତ୍ତୀ ସମୟରେ ଓଡ଼ିଶା ଉପକୂଳ ପହଞ୍ଚିବ, ଯାହା ପ୍ରଭାବରେ ଆମର 26 ତାରିଖ ଏବଂ 27 ତାରିଖ ଓଡ଼ିଶାର ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ସହିତ କେତେକ ଅଞ୍ଚଳରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଥିବାରୁ 26 ତାରିଖରେ କେତେକ ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି, ସେହିଭଳି 27 ତାରିଖରେ ମଧ୍ୟ କିଛି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ଲଘୁଚାପ ଫଳରେ କେବଳ ଓଡ଼ିଶା ନୁହେଁ, ପଶ୍ଚିମବଙ୍ଗ, ଛତିଶଗଡ଼, ଝାଡ଼ଖଣ୍ଡ ଓ ଆନ୍ଧ୍ରପ୍ରଦେଶରେ ପ୍ରବଳ ବର୍ଷା ହେବାର ସମ୍ଭାବନା ରହିଛି। ବ୍ୟୁରୋ ରିପୋର୍ଟ, ଅର୍ଗସ ନ୍ୟୁଜ।